ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଆମ ଧାମନଗର ବ୍ଲକରେ ଦେଖନ୍ତୁ କେମିତିଆ ଗଛ ବୁଛ ସବୁ ଭାଙ୍ଗି ପକେଇଲାଣି। ପବନ ଜୋରସୋରରେ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋର। ଆମର ତ ଗଛ ସବୁ ଭାଙ୍ଗି ପକେଇଲାଣି, ଅନ୍ୟ କାହାର କ'ଣ ହେଇଛି ମୁଁ ଏତେ ଜାଣିନାହିଁ। କାଲି ରାତି 2ଟାରେ ଜୋର ପବନ ହେଲା। ତାପରେ ପରେ ଟିକେ କମି ଯାଇଥିଲା। ପୁଣି ସକାଳୁ ସକାଳୁ ପବନ ବେଗ ବଢ଼ି ଚାଲିଛି। ଦେଖନ୍ତୁ କେମିତିଆ ସବୁ ଗଛ ବୁଛ ଭାଙ୍ଗି ଯାଇଥିଲା। ମାନେ ଘୋ ଘୋ ହେଇକି ଏତେ ଜୋରସୋରେ ଆସୁଛି ଯେ ଭାରି ଡର ମାଡୁଛି। ଭିଡ଼ିଓ କରିବାକୁ ବି ଡର ମାଡୁଛି। କାଉ ଆସିକି ବୋବଉଛି, ତାକୁ ଖାଇତେ ଦେବି, ଦେଇପାରୁନାହିଁ। କାଉର ବସା ବି ଭାଙ୍ଗି ଯାଇଛି ସବୁ। ହଁ, କେତେ ଜୋରସେ ଆଇଲେ ଲୋ ବାପ! କାଲି କାଲି ତ ଯାଆନ୍ତୁ ସନ୍ଧ୍ୟାବେଳେ ଆମ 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 ସୋନୁକୁଟି କ'ଣ କହୁଛନ୍ତି, ତାଙ୍କୁ ଟିକେ ଶୁଣନ୍ତୁ। ଆମ ଶାଗ ଗଛ ଭାଙ୍ଗି ଯାଇଥିଲା। ହଁ। ଆଉ କ'ଣ ହେଇଥିଲା? ଆଉ ଛୁଇଁ ଗୁଡ଼ାକ ସବୁ ଆମ ସୋନୁର ସୋନୁ, ଦେଖନ୍ତୁ କଣ ବହୁତ ଖାଉଛ? ଚିନ୍ତା। ମୁଣ୍ଡରେ ହାତ ଦେଇକି ବରା। ପକୁଡ଼ି ଖାଉଛି। ଆଚ୍ଛା, କି ବାତ୍ୟାଟା ବରା? ହଉଛି, କ'ଣ ଆଉ କରିବ? ତ ନାହିଁ, ଲୋକମାନେ ସଇଲାଣି। ଆଉ ସବୁ କେଇଟା କେମିତି ଅଛି? ରହିବେ, ସିଆର ଭାରି ଚାରି ଚିନ୍ତା ପାଞ୍ଚଟା ତାର। ଅଛି ନାଇଁ? ଦେଖେଇଲ। ଆଉ ଚାରି ପାଞ୍ଚଟା ଅଛି ପକୁଡ଼ି। ଖାଇଦିଅ, ଖାଇଦିଅ, ଖାଇଦିଅ। ବର୍ଷା ଜୋର ଆଇଲାଣି, ପବନ ବି ଜୋର ହେଲାଣି। ଖାଇ ପିଇକି ପାଠ ପଢ଼ ଘରେ ବସିକି, ହେଲା? କେତେ ଜୋରସେ ପବନ ହେଉଛି, ଏତେ ଜୋରସେ ଆଉ ନାଇଁ ନଥିବା କଥା। କିନ୍ତୁ ଫାଇଲିନ୍ଠୁ ଟିକେ କମ୍ ହେଉଛି। ଫାଇଲିନ୍ରେ ଅଧିକ ପବନ ହେଇଥିଲା, ଫାଇଲିନ୍ଠୁ ଟିକେ କମ୍ ହେଉଛି। ଓହୋ, ତାଳ ଗଛ ପୁରା ଅଧା ଡାଳ ଭାଙ୍ଗି ଯାଇଛି ସବୁ। ତାଳ ଗଛରେ ତାଙ୍କ ତାଳ ବାଉଙ୍ଗା ଭାଙ୍ଗି ଯାଇଛି। ମାଲୋ, ଆମର ଗୋଟେ ଗଛର ଡାଳ ପୁରା ଭାଙ୍ଗିକି ପଡ଼ିଛି। ସବୁ ଗଛ, ସବୁ ପେଡ଼ା ଗଛ ଡାଳ ବି ଆମର ଭାଙ୍ଗି ଯାଇଛି। ଏବେ ବାହାରକୁ ବାହାରି ହେଉନାହିଁ। ମୁଁ ଯା ଆମ ଘର ଦୁଆର ମୁହଁରେ ଛିଡ଼ା ହେଇକି ଭିଡ଼ିଓ ବନଉଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଗବାନ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ।